ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ହେବ ଭାବୁଛି ନର୍ସରୀ ଯାଇ ଗଛ ଆଣିବି, ହେଲେ କିଛି କାମ ବ୍ୟସ୍ତତା ଯୋଗୁଁ ଯାଇ ହେଉନଥିଲା। ଆଜି ଫାଇନାଲି ସୁଯୋଗ ମିଳିଥିଲା ଯିବା ପାଇଁ, ହେଲେ ଗଲାବେଳକୁ ଟାଉନ୍ ନର୍ସରୀଟା ବନ୍ଦ ଥିଲା। ତ ଆମେ ଯାଇକି ଏ ଭାଇମାନଙ୍କୁ ପଚାରିଲୁ, ଦେନ୍ ସେ ପାଖରେ ଆଉ ଗୋଟେ ନର୍ସରୀ ଥିଲା, ସେଇଠିକି ଯାଇଥିଲୁ। ଭାଇ, ସେପଟେ ଯେଉଁ ରାସ୍ତା ପୁରା ଖତରନାକ। ସେ ଯାହା ବି ହଉ, କିଛି ସମୟ ସଂଘର୍ଷ ପରେ ଆମେ ଯାଇକି ଫାଇନାଲି ନର୍ସରୀରେ ପହଞ୍ଚି ଯାଇଥିଲୁ। ଆଉ ସେଠି ଯେଉଁ ଦୃଶ୍ୟ ସବୁ, ଏମିତିରେ ସକାଳୁ ସକାଳୁ ଫୁଲ ଗଛ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯଦି ଏକା ବେଳେ ଏତେ ସାରା ଫୁଲ ଗଛ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଯିବ, ୟାଠୁ ଭଲ ଆଉ କ'ଣ ହିଁ ହେଇପାରିବ? ବହୁତ ସାରା କନଫ୍ୟୁଜନ୍ ପରେ ମୁଁ ଏ ଦୁଇ ତିନିଟା ଗଛ ଆଣିଥିଲି, କାହିଁକିନା ମୋତେ ତ ସେଠି ସବୁ ଗଛ ଗୁଡ଼ା ବଢ଼ିଆ ଲାଗୁଥିଲା। ଇଚ୍ଛା ତ ହେଉଥିଲା ସବୁ ନେଇକି ପଳେଇ ଆସିବି, ହେଲେ ସେଇଟା ତ ଆଉ ପସିବଲ୍ ନୁହଁ। ତ ମୁଁ ସିଲେକ୍ଟ କରିକି ଦୁଇ ତିନିଟା ନେଇକି ପଳେଇ ଆସିଥିଲି। ଦେନ୍ ଦେଖନ୍ତୁ ଏ ପୋଲକୁ, ଇଏ ଏମିତି ଶୋଇ ପଡ଼ିଛି କାହିଁକି ମୁଁ ବୁଝିପାରୁନି। ସିଏ ତ ଶୋଇଛି ଶୋଇଛି, ଲୋକମାନେ ପୁଣି ତା ମଝିରେ ଦେବାଲ ଉଠେଇ ଦେଇଛନ୍ତି। ପୁରା ଆଡଭେଞ୍ଚର ରାସ୍ତା। ତାପରେ ଆସିଲା ବେଳେ ଆମେ ସେ ଗଛ ପାଇଁ କିଛି ଫର୍ଟିଲାଇଜର ବି ନେଇ ଆସିଥିଲୁ, ଯୋଉଟା ରାତିରେ ପ୍ରାତଶ୍ରୀ ସେ ଗଛର ସାଇଡ୍ ଗୁଡ଼ା ସବୁ ଖୋଳିକି ତା ଚାରିପାଖରେ ପକେଇ ଦେଇଥିଲେ। ବଟ୍ ତାର କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ, ସେଇଟା ତ ପରେ ଜଣା ପଡ଼ିବ। କିଛି ଲୋକ କୁହନ୍ତି, ଗଛରେ କାହିଁକି ଇନଭେଷ୍ଟ କରୁଛ, ଏଇଟା ଫାଲତୁ ଖର୍ଚ୍ଚ। ବଟ୍ ମୁଁ କହିବି, ପ୍ଲିଜ୍ ଗଛ ପାଇଁ କିଛିଟା ଇନଭେଷ୍ଟ କରନ୍ତୁ, କାହିଁକି ନା ତା ସହିତ ଟାଇମ୍ ସ୍ପେଣ୍ଡ କଲେ ବହୁତ ରିଲାକ୍ସ ମିଳିବ।